ଆସୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି, ଆଉ ଏବେ କ୍ରିଏଟିଭ୍ ଆର୍ଟିଷ୍ଟଙ୍କ ହାତକୁ ଫୁରସତ ନାହିଁ। ବଜାରରେ ମିଳୁଥିବା ମାଟି ଦୀପ ବଦଳରେ ପ୍ରସ୍ତୁତ କରୁଛନ୍ତି ଇକୋ ଫ୍ରେଣ୍ଡଲି ଏବଂ ରିୟୁଜେବୁଲ ଦୀପ। ଏଥିସହିତ ମନମୋହିଛି ଭଳିକି ଭଳି ରଙ୍ଗରେ ପ୍ରସ୍ତୁତ କାଠର ଦୀପ। ତା ସାଙ୍ଗକୁ କାଠ ଖୋଦେଇରେ ପ୍ରସ୍ତୁତ ଛୋଟ ବଡ଼ ଦୀପର ଡିଜାଇନ୍ ଆଖିଲାଖି ଗଲା ଭଳି। ପୁଣି ଉଡେନ୍ କ୍ରାଫ୍ଟ କ୍ୟାଡେଲ୍ ହୋଲ୍ଡରରେ ରହିଛି ସ୍ୱସ୍ତିକ ଟି ଲାଇଟ୍ ହୋଲ୍ଡର୍ସ, ଦିଆ ଡିଜାଇନ୍ ହୋଲ୍ଡର୍ସ ଭଳି ନିଆରା ଡିଜାଇନ୍ର ଦୀପ। ଆଗକୁ ଦୀପାବଳି ଆସୁଥିବା ବେଳେ ରାଜଧାନୀବାସୀଙ୍କ ଡିମାଣ୍ଡକୁ ପୂରଣ କରିବାକୁ ଯାଇ ଦୀପ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଶିଳ୍ପୀ ମନୀଷା। ଭୁବନେଶ୍ୱର କଳିଙ୍ଗନଗରସ୍ଥିତ ବାସଭବନରେ ୟୁନିକ୍ ଥିମ୍ ଏବଂ ଡିଜାଇନ୍କୁ ନେଇ ଦୀପ ପ୍ରସ୍ତୁତ କରୁଛନ୍ତି ମନୀଷା ସାମଲ। ଏ ସମସ୍ତ ସାମଗ୍ରୀ ଅନ୍ଲାଇନ୍ ଏବଂ ଅଫ୍ଲାଇନ୍ରେ ଉପଲବ୍ଧ ଥିବାବେଳେ ଭୁବନେଶ୍ୱରର ବଡ଼ ବଡ଼ ସପିଂ ମଲ୍ରେ ମଧ୍ୟ ବିକ୍ରି ହେଉଛି, ଯାହାର ଦାମ 150 ଟଙ୍କାରୁ 350 ଟଙ୍କା ପର୍ଯ୍ୟନ୍ତ ରହିଛି। ମୋ ପାଖରେ ସବୁ ଇକୋ ଫ୍ରେଣ୍ଡଲି ଆଉ ରିୟୁଜେବୁଲ୍ ଜିନିଷ ଅଛି, ଯେମିତିକି ଏଇଟା କାଉଡଙ୍ଗର ଦୀପ। ଆକ୍ଚୁଆଲି ଏଇଟା ପଞ୍ଚକାବ୍ୟ ଦୀପ, ଖାଲି କାଉଡଙ୍ଗ ନୁହେଁ, କାଉଡଙ୍ଗ ସହିତ କାଉ ୟୁରିନ୍ ଘିଅ ସେସବୁ ମିଶାଇକି ଦୀପ ବନା ହେଇଛି। ତା ସହିତ ଉଡେନ୍ ଦୀପ କିଛିଟା ଅଛି ଯେଉଁଟାକି ରିୟୁଜେବୁଲ୍, ଗୋଟେ କ୍ୟାଣ୍ଡେଲ୍ ସରିଲା ପରେ ଏଗେନ୍ କ୍ୟାଣ୍ଡେଲ୍ ୟୁଜ୍ କରିପାରିବେ। ତା ସହିତ ହ୍ୟାଣ୍ଡ ପେଣ୍ଟେଡ୍ କିଛିଟା ଦୀପ ବି ଅଛି ଉଡେନ୍ ରହି। ପ୍ରାଇସ୍ ଆମର ଏଇ ଦୀପରୁ ଷ୍ଟାର୍ଟ କରିବି, ଯଦି ଏଇ ଦୀପ 12ଟାକୁ 150-160 ରାଉଣ୍ଡ ଆସୁଛି। ତା ସହିତ ଗୋଟେ ଦୀପର ଷ୍ଟାଣ୍ଡ ରହୁଛି, କାହିଁକି ଯେ ଏଇ ଦୀପଟା କମ୍ପ୍ଲିଟଲି ଜଳିଯାଏ। ୟାର ସ୍ମଲ୍ ସାଇଜ୍ ଗୁଡ଼ାକ ବି ସେଇ 150-160ରୁ ଷ୍ଟାର୍ଟ ହେଉଛି, ଆଉ ୟାର ବିଗ୍ ସାଇଜ୍ ଯେମିତି ହାତୀ ଡିଜାଇନ୍ ରହିଲା, ଟ୍ରି ଡିଜାଇନ୍ ରହିଲା, ସେଗୁଡ଼ାକ 200-300 ରାଉଣ୍ଡ ଆସୁଛି। ପରିବେଶ ଅନୁକୂଳ ପଞ୍ଚକବ୍ୟ ଦୀପ ମଧ୍ୟ ରହିଛି। ଗୋବର, ଗୋମୂତ୍ର, କ୍ଷୀର, ଦହି ଏବଂ ଘିଅ ଭଳି 5ଟି ଜିନିଷରେ ପ୍ରସ୍ତୁତ ଏହି ଦୀପର ଢେର ଚାହିଦା ରହିଛି, ଯାହାର ଦର 12 ଟଙ୍କାରୁ 150 ଟଙ୍କା ମଧ୍ୟରେ ରହିଛି। ମନୀଷା ପେସାରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ହୋଇଥିବା ବେଳେ ସମୟ ମିଳିଲେ ନିଜର କ୍ରିଏଟିଭ୍ ଆର୍ଟରେ ବ୍ୟସ୍ତ ରୁହନ୍ତି। ମନୀଷା ଦିନେ ଘରେ ରହି ରୋଜଗାର କରିପାରୁଥିବା ବେଳେ ଅନେକ ମହିଳା ଏବଂ ଗୃହିଣୀଙ୍କୁ ମଧ୍ୟ ଏହି କାମରେ ସାମିଲ କରାଇ ରୋଜଗାରର ବାଟ ଦେଖାଇ ପାରିଛନ୍ତି। ଆକ୍ଚୁଆଲି ଆମର ଗୋଟେ ଲେଡ଼ିଜ୍ ଗ୍ରୁପ୍ ଅଛି ଯେଉଁମାନେ ଘରେ ବସିଛନ୍ତି, ସେମାନେ ତାଙ୍କୁ ତାଙ୍କ ଘର ଲୋକ ବାହାରକୁ ଯିବାକୁ ଆଲାଉ କରୁନାହାନ୍ତି, କିନ୍ତୁ ସେମାନେ କାମ କରିବା ପାଇଁ ଚାହୁଁଛନ୍ତି, ନିଜେ କିଛିଟା ରୋଜଗାର କରିବାକୁ ଚାହୁଁଛନ୍ତି। ତ ସେମାନଙ୍କର ଗୋଟେ ଗ୍ରୁପ୍ ବନା ହେଇଛି, ସେମାନେ ନିଜେ ଘରେ ବସିକି ଏସବୁ ବନାଉଛନ୍ତି ଆଉ ପେଣ୍ଟିଂ ବି କରୁଛନ୍ତି। ଭୁବନେଶ୍ୱର ଲୋକଙ୍କ ପାଇଁ ଏଗୁଡ଼ାକ ସପିଂ ମଲ୍ରେ କିଛିଟା ଆଭେଲେବଲ୍ ଅଛି, ଆଉ ଯଦି ଭୁବନେଶ୍ୱର ବାହାରେ ରହିଲା ତା ପାଇଁ ଅନଲାଇନ୍ ସେମାନେ ଅର୍ଡ଼ର କରିପାରିବେ canvasshop.com ଥ୍ରୁରେ, ଆମର ଅଲ୍ ଇଣ୍ଡିଆ ଡେଲିଭରି ଅଛି। ନିଜ ପସନ୍ଦର କଲର୍ ଏବଂ ଡିଜାଇନ୍ର ଦୀପ ଅର୍ଡ଼ର କରିବାକୁ ଚାହୁଁଥିଲେ canvasshop.com ବା 9776373603 ନମ୍ବରରେ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍।